ଦିନକର କଥା, ହାତୀଟିଏ ଜଙ୍ଗଲ ଭିତରେ ଆଖୁ ଖାଇବା ପାଇଁ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। କିନ୍ତୁ ଏଇଭଳି ଭାବରେ ହାତୀ ଗଲା, ଯାହାକି ପିମ୍ପୁଡ଼ି ଉପର ଦେଇ ସେ ଚାଲିଗଲା। କିନ୍ତୁ ପିମ୍ପୁଡ଼ି ଗୋଟେ ଛୋଟ ଜୀବ ହୋଇଥିବାରୁ ତାକୁ କେହି ବି ଖାତିର କଲେ ନାହିଁ। ଏଥିପାଇଁ ପିମ୍ପୁଡ଼ି କ'ଣ କଲେ ନା, ହାତୀକୁ ଉପଯୁକ୍ତ ପାନେ ଦେବା ପାଇଁ ଉପାୟ ଚିନ୍ତା କଲା। ପୁଣି ଯେତେବେଳେ ହାତୀ ଆଖୁ ଖାଇବା ପାଇଁ ପୁନର୍ବାର ଆସିଲା ଜଙ୍ଗଲକୁ, ତ ସେତେବେଳେ ପୂର୍ବ ଯୋଜନା ଅନୁସାରେ ପିମ୍ପୁଡ଼ିମାନେ ସମସ୍ତେ ହାତୀର ରାସ୍ତାକୁ ଅଟକାଇଲେ ଏବଂ ପ୍ରତିବାଦ ମଧ୍ୟ କଲେ। କୌଣସି ପ୍ରକାରେ ହାତୀକୁ ଆଖୁ ଖାଇବା ପାଇଁ ଛାଡ଼ିଲା ନାହିଁ। ପିମ୍ପୁଡ଼ିମାନେ ଆଉ ଥରେ ହାତୀକୁ ପାନେ ଦେବା ପାଇଁ ରାସ୍ତାକୁ ଅବରୋଧ କରିବା ପାଇଁ ସମସ୍ତେ ଏକାଠି ହେଲେ, କାହିଁକି ନା ଏକାଠି ହେଉଛି ବଳ। ତ ସମସ୍ତେ ଏକ ହେଲେ ଏବଂ ଏତେ ବଡ଼ ହାତୀକୁ ପରାସ୍ତ ମଧ୍ୟ କଲେ ଏବଂ ସେମାନେ ସମସ୍ତେ ମିଶି ହାତୀକୁ ଶେଷରେ ମାରିଦେଲେ। ତେଣୁ ଆମେ ଏହି ଗଳ୍ପରୁ ଜାଣିଲେ ଯେ କୌଣସି ଛୋଟ ଜୀବକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ତ ଏହି ଗପଟି ତୁମମାନଙ୍କୁ କିପରି ଲାଗିଲା, ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଧନ୍ୟବାଦ।